ହ୍ୟାଲୋ ସାଙ୍ଗମାନେ, ଆପଣ ତ ଫାର୍ଷ୍ଟ ପାର୍ଟରେ ଦେଖିଥିଲେ ଯେ ଆମେ ଘରକୁ ପହଞ୍ଚି ଯାଇଛୁ, କିନ୍ତୁ ଭାଇ ହେରିକା କିଏ ନାହାନ୍ତି। ଆସନ୍ତୁ ଦେଖିବା ସେକେଣ୍ଡ। କିଛି ସମୟର ଅପେକ୍ଷା ପରେ ଭାଇ ଆମର ପହଞ୍ଚି ଯାଇଥିଲେ ଘରକୁ। ସେ ନିତ୍ୟକର୍ମ ସାରିଲା ପରେ ଆମେ ଆରମ୍ଭ କରିଦେଇଥିଲୁ ଆମର। ପ୍ରଥମେ ଏଇ ଦୁଇ ଭାଇ ଭଉଣୀ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଥିଲେ, କିନ୍ତୁ ଏମାନେ ତ ପିଲା ଅଛନ୍ତି, ବାନ୍ଧି ପାରିବେ ନାହିଁ। ସେଥିପାଇଁ ମୋ ଦୁଇ ଭାଇ ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ଏ ଦୁଇ ଭାଇ ଭଉଣୀ ଝଗଡ଼ା ନ କରି ଖୁସି ଖୁସିରେ ରାକ୍ଷୀକୁ ଏନ୍ଜୟ କରିଥିଲେ। ତାପରେ ଷ୍ଟାର୍ଟ ହେଇଥିଲା ବଡ଼ମାନଙ୍କ ରାକ୍ଷୀ ବାନ୍ଧିବା। ପ୍ରଥମେ ମୋ ଦିଦି ରାକ୍ଷୀ ବାନ୍ଧିଥିଲା। ସମସ୍ତେ ଛଅ ଜଣ ଭାଇ ଲାଇନ୍ ହେଇକି ବସି ପଡ଼ିଥିଲେ। ଆମେ ଦୁଇ ଭଉଣୀ ମଝିରେ ଘିରି ଘୁରି ବୁଲି ବୁଲି ରାକ୍ଷୀ ବାନ୍ଧୁଥିଲୁ। ତା ରାକ୍ଷୀ ବାନ୍ଧିବା ସରୁ ସରୁ ମୁଁ ମୋ ରାକ୍ଷୀ ବାନ୍ଧିବା କାର୍ଯ୍ୟ ଆରମ୍ଭ କରିଦେଇଥିଲି ଓ ଯିଏ ଯାହାର ପାଉଣା ଧରିକି ପଳେଇ ଆସିଥିଲି। କିନ୍ତୁ ରାକ୍ଷୀ ବାନ୍ଧିବା କାର୍ଯ୍ୟ ସରୁ ସରୁ ସମସ୍ତେ ଖାଇବା ଥାଳି ପାଖକୁ ଡେଇଁ ପଡ଼ିଥିଲେ, କାହିଁକି ନା ବହୁତ ଲେଟ୍ ହେଇଗଲାଣି। ଗୋଟେ ଟାଇମରେ ସମସ୍ତଙ୍କୁ ଭୋକ ଲାଗି ଯାଇଥିଲା। ସମସ୍ତେ ମିଳିମିଶିକି ଗୋଟେ ଥରକେ ଖାଇସାରିଥିଲୁ। ଖାଇ ସରୁବା ସରୁ ସରୁ ଦିଦି ପଳେଇ ଆସିଥିଲା। କୁହାଯାଇଛି ନା, ପାଖରେ ଥିବା ଲୋକ ସବୁବେଳେ ଲେଟ୍ରେ ଆସେ। ସେ ଆଜି ଏ କଥାଟାକୁ ସତ ବୋଲି କହିଦେଇଥିଲା। ଇଭିନିଂରେ ସମସ୍ତ ପାଇଁ ପକୁଡ଼ି ଆଉ ଆଇସ୍କ୍ରିମ୍ ପାର୍ଟି କରାଯାଇଥିଲା, କିନ୍ତୁ ମୁଁ ସେଇ ପକୁଡ଼ିକୁ ରାତିରେ ଆହାର କରି ଶୋଇଥିଲି। ସକାଳେ ଉଠୁ ଉଠୁ ପ୍ରଥମେ ଏ ଗୋମାତାର ଦର୍ଶନ କରିଥିଲି ଓ ବାରିରେ କିଛି ସମୟ ବୁଲିଥିଲି। ତାପରେ ଗାଧୋଇକି ରେଡି ହେଇଥିଲୁ ଆସିବା ପାଇଁ, କିନ୍ତୁ ପତିଦେବ ସେପଟ ଚଉମିନ ବନେଇକି ଶଳାମାନଙ୍କୁ ଖୁଆଇବାରେ ବିଜି ଥିଲେ। ତାପରେ କିଛି ସମୟ ରହିକି ଆମେ ବାହାରି ପଡ଼ିଥିଲୁ ଓ ବାଟରେ ଭାଇର ଅଫିସ ପଡ଼ିଥିଲା, ତା ସହିତ ଟିକେ ଦେଖା କରୁଥିଲୁ। ପୁଣି ଆମେ ଆସ୍କାରେ ପହଞ୍ଚି ଯାଇଥିଲୁ ଆଉ ଘରୁ ଆଣିଥିବା କିଛି ସାମାନକୁ ହଜବେଣ୍ଡ ବାହାର କରିବାରେ ଲାଗି ପଡ଼ିଥିଲେ। ଆଜି ପାଇଁ ଏତିକି। ଦେଖବା ନେକ୍ସଟ।